ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଜି ଯେଉଁ କଥାଟା କହିବାକୁ ଯାଉଛି ଏଇଟା ମୋ ନିଜର ନୁହଁ, କିନ୍ତୁ ଏଇଭଳି କେସ୍, ଏଇଭଳି ସମସ୍ୟା ଆମ ସମାଜରେ ଚାଲିଛି, ଯେଉଁଟା କି ମୁଁ ଦେଖୁଛି, ଜାଣୁଛି, ସେଥିପାଇଁ ସେଇ ବିଷୟରେ ଆଜି ଭିଡ଼ିଓଟି। ତୁ କ'ଣ ଭାବୁଛୁ? ତୁ ମୋତେ ଇଗ୍ନୋର କରୁଛୁ ଆଉ ମୁଁ କିଛି ଜାଣିପାରୁନି? ସବୁ ଜାଣିପାରୁଛି, ସବୁ ବୁଝି ବି ସାରିଛି, ତଥାପି ବେଲଜ୍ୟାଙ୍କ ଭଳି ଗୋଟେ କଲ୍, ଗୋଟେ SMS ମନରେ ବହୁତ ଆଶା ରଖି ତତେ କରୁଛି, କାଳେ ତୁ ମୋ କଥା ଭାବିବୁ, କାଳେ ତୁ ମୋ SMS ର ଆଉ କଲ୍ର ରିପ୍ଲାଏ ଦେବୁ, କାଳେ ଭଲସେ ଦିପଦ କଥା ହେଇଯିବୁ। ପ୍ଲିଜ୍, ରାତିରେ ଶୋଇବା ପୂର୍ବରୁ ଥରୁଟେ, ବାସ୍ ଗୋଟେ ଥର ଥରେ ଭାବିକି ଦେଖ, ଥରେ ଚିନ୍ତା କର, ତୁମକୁ କିଏ ଅପେକ୍ଷା କରିନି ତ? ତୁମର ସେଇ ଗୋଟେ କଲ୍, ଗୋଟେ ମେସେଜକୁ କିଏ ଅପେକ୍ଷା କରିନି? କାହିଁକି? କାହିଁକି ନା ତୁମେ ତ ଶାନ୍ତିରେ ଶୋଇଯିବ, କିନ୍ତୁ ତୁମର ସେଇ ଗୋଟେ କଲ୍, ଗୋଟେ ମେସେଜକୁ ଅପେକ୍ଷା କରି କରି କିଏ ଜଣେ ସାରା ରାତି ଶୋଇପାରିନଥାଏ। ପ୍ଲିଜ୍ ଧ୍ୟାନ ଦେବେ।